କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିପଦା ଗ୍ରାମର ବରପୁତ୍ର ସ୍ୱର୍ଗତ ରଶ୍ମିରଞ୍ଜନ ସୁନାଙ୍କ ଜନ୍ମିତ ଗ୍ରାମରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୂଚନା ଅନୁଯାୟୀ ଗତ ନଭେମ୍ବର 26 ତାରିଖରେ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ପଦାର୍ଥ ବିଜ୍ଞାନ ଶେଷ ବର୍ଷର ଛାତ୍ର ରଶ୍ମିରଞ୍ଜନ ସୁନାଙ୍କୁ ଡେଙ୍ଗୁ ଜ୍ୱର ହେବାରୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଜଣେ ମେଧାବୀ ଛାତ୍ର ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 27 ବର୍ଷ ବୟସ ହୋଇଥିଲା। ତେବେ ତାଙ୍କ ସ୍ମୃତିକୁ ମନେ ପକାଇ କଳାହାଣ୍ଡିର ଯୁବନେତା ସାଗର ଚରଣ ଦାସ ଆସି ରଶ୍ମିରଞ୍ଜନ ସୁନାଙ୍କ ଭଉଣୀ ପଦ୍ମାବତୀ ସୁନାଙ୍କୁ 50,000 ଟଙ୍କା ଦେବା ସହ ସଦାସର୍ବଦା ତାଙ୍କ ପରିବାର ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଶ୍ରଦ୍ଧାଞ୍ଜଳିରେ ମହମ୍ମଦ ମହସିନ, ତ୍ରିଲୋଚନ ପାଣିଗ୍ରାହୀ, ସାଗର ପଟ୍ଟନାୟକ, ଅରପ୍ରସାଦ ମିଶ୍ର, ଶତ୍ରୁଜିତ ନାୟକ, ସୌମ୍ୟରଞ୍ଜନ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉତ୍କଳମଣି ସାହୁ ଏବଂ ବ୍ଲକ ମଜଦୁର କଂଗ୍ରେସ ସଭାପତି ହିରୋଜ ସାହୁ ପ୍ରମୁଖ ଉପସ୍ଥିତ ରହି ରଶ୍ମିରଞ୍ଜନଙ୍କ ପରିବାରକୁ ସମବେଦନା ଜଣାଇଥିଲେ। କଳାହାଣ୍ଡିରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଛୁଆ ରଶ୍ମି ଭାଇ ଭଳିଆ ରହିଛି ମୋ ସାଙ୍ଗ ଦିବା ପୁଡି ଯାହା ବି ନେକି ଆମେ ଭାଇ ମନେ ଅଛୁ ମୁଁ ହେଲା ହେନ୍ତା ଉଡ଼ି ନେବା ଦାଦାର ପାଖେ ଇ ବୁଇ ପଡ଼ବା ହେଲା ମତେ ହାଇଦ୍ରାବାଦରୁ ଆପଣ ଭାବୁନ କି ଆପଣ କି ପିଲା କି ଲୋକ କେତେ ଭଲ ନେ ପାଉଥିଲେ ହାଇଦ୍ରାବାଦର ପୁରା ଷ୍ଟୁଡେଣ୍ଟ ଦେଖି ଗଲେ ୟୁନିଭର୍ସିଟିରେ ହଁ ମାରେ ଅଛୁ ଆମେ ବେଣୁକୁ ଆସିଥିଲେ ବେଣୁ ଆସିଥିଲେ ନା 2 ତାରିଖ ତୁମକୁ ଭେଟି ବେଣୁ ଅନିରୁଦ୍ଧ ଆସିଥିଲେ ବେଟା ଭାଇ ମନେ ଅଛୁ ବେଟା